କଂଗ୍ରେସରେ ପୁଣି କନ୍ଦଳ ଦେଖିବା ପାଇଁ ମିଳିଛି। ମୁହାଁମୁହିଁ ହୋଇଛନ୍ତି ତାରା ପ୍ରସାଦ ବାହିନୀପତି ଓ ମହମ୍ମଦ ମୁକିମ। କଂଗ୍ରେସ ବିଧାୟକ ମୁକିମଙ୍କ ମନ୍ତବ୍ୟ ନେଇ କାଉଣ୍ଟର ଆଟାକ୍ କରିଛନ୍ତି ତାରା। ଯେପର୍ଯ୍ୟନ୍ତ ଦଳ ପକ୍ଷରୁ ଶୋକଜ ଉପରେ ଉତ୍ତର କୌଣସି ଚିଠି ମିଳିନି ସେ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟାଳୟକୁ ଯିବେନି ବୋଲି ରୋକ୍ଠୋକ୍ କହିଛନ୍ତି ମହମ୍ମଦ ମୁକିମ। ତା ସହିତ ସେ କଂଗ୍ରେସର କୌଣସି କାର୍ଯ୍ୟରେ ସାମିଲ ହେବେ ନାହିଁ, ସେ କେବଳ କଟକ ଭିତରେ ସୀମିତ ରହିବେ। ସାଂଗଠନିକ ବିସ୍ତାର ବେଳେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଥିଲା ବେଳେ ଅନେକ ଯୁବକର୍ମୀ ଦଳ ଛାଡ଼ୁଥିବା ଅଭିଯୋଗ ଆଣିଛନ୍ତି ମହମ୍ମଦ ମୁକିମ। ସେପଟେ ମୁକିମଙ୍କର ଏହି ମନ୍ତବ୍ୟକୁ ନେଇ ପାଲଟା ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ମୁକିମ ଥରେ ମାତ୍ର ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି ହେଉଛନ୍ତି, ଦଳ ତାଙ୍କୁ ବହୁତ କିଛି ଦେଇଛି, ଦଳ ପାଇଁ ସେ ସବୁକିଛି ପାଇଛନ୍ତି ବୋଲି କହିଛନ୍ତି ତାରା। ଏପରିକି ଦଳକୁ ଆଗେ ଦେଖିବା ପାଇଁ ମୁକିମଙ୍କୁ ପରାମର୍ଶ ଦେଇଛନ୍ତି ତାରା ପ୍ରସାଦ ବାହିନୀପତି। ମୋତେ ସେମାନେ ସୋକଜ ଦେଇଛନ୍ତି, ମୁଁ ସୋକଜ ରିପ୍ଲାଏ ଦେଇଛି, ମୁଁ କୌଣସି ଉତ୍ତର ପାଇନାହିଁ, ସେଥିପାଇଁ ମୁଁ କଂଗ୍ରେସ ଅଫିସ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି, ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସରେ ସାମିଲ ହେଉନାହିଁ। ସେ ଯେଉଁ ଶୋକ ସେମାନେ ଦେଇଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲା ପରେ, ତ ମୁଁ ତାର ଉତ୍ତର ରଖିଛି ଦଳୀୟ ଫୋରମରେ ଏବଂ ମୁଁ ଆଶା କରୁଥିଲି ତାର ଗୋଟେ ଜବାବ ପାଇବା ପାଇଁ। ବର୍ତ୍ତମାନ ଯାଏ ମୋତେ କୌଣସି ଜବାବ ଦିଆ ହେଇନି, ଜବାବ ଦେଲା ପରେ ମୁଁ ନିଷ୍ପତ୍ତି ନେବି। ମୁଁ ଅଣ୍ଡର ସର୍ଭିଲାନ୍ସ ଅଛି, ଶୋକଜରେ ଅଛି, ମୁଁ ବିଶୃଙ୍ଖଳିତ ଆଚରଣ କରିଛି ବୋଲି ଭାବିକି ସେମାନେ ମୋତେ ଶୋକଜ ଦେଇଛନ୍ତି, ତେଣୁ ମୁଁ ତାର ଉଚିତ ରିପ୍ଲାଏ ନ ପାଇଲା ପର୍ଯ୍ୟନ୍ତ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ଯାଉନାହିଁ, ସେଥିପାଇଁ କଟକ ସହର ଭିତରେ ମୁଁ ସୀମିତ ଅଛି। ମୁକିମ ବାବୁ କଂଗ୍ରେସ ଟିକେଟରେ MLA ହେଇଛନ୍ତି, ସେ ତାଙ୍କର ବ୍ୟକ୍ତିଗତ କଥା କହୁଛନ୍ତି। କଂଗ୍ରେସ ଦଳ ଇଏ 175 ବର୍ଷର ଦଳ, ଏ ଦଳ ଦେଶକୁ ସ୍ୱାଧୀନତା ଆଣିଥିଲା। ମାଇନରିଟି କମିଟିକୁ ଯଦି କିଏ ରିକଗ୍ନାଇଜ୍ ଦେଇଛି ମାଇନରିଟି କମ୍ୟୁନିଟିକୁ, ତାହେଲେ କଂଗ୍ରେସ ଦଳ ରିକଗ୍ନାଇଜ୍ ଦେଇଛି। ସେ କଂଗ୍ରେସ ଦଳ ବିରୁଦ୍ଧରେ କହିଲେ ନିଜକୁ ଲୋକ ତାଙ୍କୁ ଗ୍ରହଣ କରିବେନି। ଆରେ ସୋକା ଦେଇଛନ୍ତି, ସେ ଯାଇଛନ୍ତି ରାହୁଲ ଗାନ୍ଧୀ ପଦଯାତ୍ରା ଭାରତ ଯୋଡ଼ରେ ସେ ଅଛନ୍ତି, ଆଉ ତାଙ୍କର ଇଏ ଏକ୍ସପ୍ଲାନେସନଟା କ'ଣ ବଡ଼ କଥା ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରିଥର ବିଧାୟକ ହେଇକିରି ଆମେ କେତେବେଳେ ଡଷ୍ଟବିନ୍ରେ ଥାଉଛୁ, କେତେବେଳେ ଷ୍ଟେଜ୍ରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି? ଇଏ କଂଗ୍ରେସ ଦଳ।